ସିନ୍ଦୁରକୁ ନେଇ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ନିୟମ ଅବଶ୍ୟ ଜାଣି ରଖନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ବିବାହିତ ମହିଳାମାନେ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତି। ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁରର କେତେ ମହତ୍ତ୍ୱ ତାକୁ ନେଇ ଆଜିର ଏହି ଆଲୋଚନା। ସିନ୍ଦୁରର 6ଟି ଗୁରୁତ୍ୱପୂର୍ଣ୍ଣ ନିୟମ ଭିତରୁ ପ୍ରଥମ ନିୟମ ହେଲା, ଅନ୍ୟ କାହାର ପଇସାରେ କିଣା ହୋଇଥିବା ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଅନ୍ୟ କାହାର ପଇସାରେ ସିନ୍ଦୁର ପିନ୍ଧିଲେ ସ୍ୱାମୀର ଅମଙ୍ଗଳ ହୁଏ ଏବଂ ଆର୍ଥିକ ସଙ୍କଟ ଦେଖାଯାଏ। ଦ୍ୱିତୀୟ ନିୟମଟି ହେଲା, କେବେ ବି ଭୁଲରେ କାହାର କପାଳରୁ ସିନ୍ଦୁର ଆଣି ପିନ୍ଧିବେ ନାହିଁ। ଏଥିରେ ସ୍ୱାମୀର ଅକଲ୍ୟାଣ ହୋଇଥାଏ। ତୃତୀୟରେ, ଘରେ କେହି ମରିଯାଇଥିବା ସମୟରେ ସିନ୍ଦୁର ପିନ୍ଧିବେ ନାହିଁ। ଚତୁର୍ଥରେ, ନାରୀମାନଙ୍କର ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ପଞ୍ଚମରେ, ସିନ୍ଦୁର ପିନ୍ଧିଲା ବେଳେ ଯଦି ସିନ୍ଦୁର ମାଟିରେ ପଡ଼ିଯାଇଥାଏ ତାହେଲେ ଏହାକୁ ଅଶୁଭ ମନାଯାଏ। ଯଦି ଏମିତି ହୁଏ ତେବେ ମାଟିରେ ପଡ଼ିଯାଇଥିବା ସିନ୍ଦୁର ଉପରେ 2ରୁ 4 ଟୋପା ସୋରିଷ ତେଲ ପକାଇ ଗୋଟେ କପଡ଼ାରେ ପରିଷ୍କାର କରିନେବେ ଏବଂ ସେହି କପଡ଼ାକୁ ଗୋଟେ ଗଛ ତଳେ ରଖିବେ। ଷଷ୍ଠ ଗୁରୁତ୍ୱପୂର୍ଣ୍ଣ ନିୟମଟି ହେଉଛି, ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ଅନେକ। ସ୍ୱାମୀର ମଙ୍ଗଳ କାମନା କରି ସବୁ ବିବାହିତ ନାରୀମାନେ ସିନ୍ଦୁର ପିନ୍ଧିଥାନ୍ତି। ତେଣୁ ସିନ୍ଦୁର ପିନ୍ଧିବା ସମୟରେ ସ୍ୱାମୀର କଥା ମନେ ପକାଇ ସିନ୍ଦୁର ପିନ୍ଧିବା ଭଲ।